गुड मॉर्निंग ଏବେ ମୁଁ ଘରେ ଅଛି ଦେଖିପାରୁଥିବ ବାବୁ ଅଛି ମୁନୁ ଅଛି ଖେଳୁଛନ୍ତି ବାବୁ କିସ କାନ୍ଦୁଛୁ କିସ ରହେ ମା କେମିତି ଶାଗ ଦେଖ କେମିତି ଏ ବାଛୁଛି ଦେଖ ଏଟା ଅଛି ମା ଶାଗ ବାଛୁଛନ୍ତି କିସ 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 ହେଁ ଏଇ ତୁ ଏଇଠି ଆସିବୁ ମୋ ପାଖରେ ତାପରେ ଯାଇକି ହେଁ ମା ଦେଖ କେମିତି ଶାଗ ବାଛୁଛି ମାକୁ ପଚାର ଏଟା କି ଶାଗ ମା ଏଟା କି ଶାଗ ହେଁ ମା ମୋର ହସୁଛି କହ ହେଁ ବାର୍ଷ ଶାଗ ଦେଖିପାରୁଥିବେ ଯେଉଁମାନେ ଖାଇଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ବଛା ବଛି ହେଉଛି ତାପରେ ଧୁଆ ହେବ କଟା ହେବ ତାପରେ ରନ୍ଧା ହେବ ହେଲା ଏପଟେ ଆମର ଆସିକି ମୁନୁ ଆମ ଘରେ ପହଞ୍ଚି ଯାଇଛି ବାବୁ ତାକୁ ଡାକିକି ଉଠେଇଲା ବାବୁ ଗଧଟା ବାବୁର ମୁହଁ ଟିକେ ଦେଖିଦିଅ ବାବୁ ଗତକାଲି ଆମର କୁକୁଡ଼ା ଅଣା ହେଇଛନ୍ତି 10ଟା 12ଟା ଖଣ୍ଡେ କୁକୁଡ଼ା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତାଙ୍କୁ ଦାନା ଦିଆହେଇଛି ନା ନାହିଁ ତାଙ୍କୁ ଦାନା ଦେବା ଖାଇବା ପାଇଁ ମା ଆମର କେଉଁଠି ରଖିଛନ୍ତି ଆଉ ଏଠି ଦେଖିପାରୁଥିବେ ଝୁଲାରେ କୁକୁଡ଼ାମାନଙ୍କର ଦାନା ସବୁ ଅଣା ହେଇଛି ଏଇଠି ରଖା ହେଇଛି ହେଲା କି ଏଇଠି ପଳ ଭିତରେ ଅଛନ୍ତି କୁକୁଡ଼ା ଇଏ ଦେଖିପାରୁଥିବେ କୁକୁଡ଼ା ଆମର କୁକୁଡ଼ା ଏଇଠି ବାବୁ ଦେଖ କେମିତି ଦେଖୁଛି ବାବୁ ଆଉ ଏଇଟା ଆମର କୁକୁଡ଼ା ଏଇଟା ଉଠେଇବୁନୁ ହେଁ ପଳେଇବେ ହେଲା ବାବୁ କ'ଣ ଖାଇଲୁ ହଁ ବାବୁ କିସ ଖାଇଲା ଏଇ କଷିବ ଆଏ ଖସେଇ ଦେଲା ବାବୁ ସବୁଠୁ ବଡ଼ ବଦମାସ ହେଲା ପିଟିବ ମୁଁ ତାକୁ ପିଟିବି ବାବୁକୁ ପିଟିବି ଦେଖୁଛ ନା ମାନେ ଏତେ ବଡ଼ ବଦମାସ ଗୁଡ଼ରେ ତାକୁ ପିଟା ହବ ଏଇ ପକାଇଲେ ଦେଖୁଛ ନା ଭାଙ୍ଗି ହବ ଭାଙ୍ଗି ଏଇ ଦେଖ କିସ କରୁଛି ଦେଖ ଦେଖ ତାର କାମ ଦେଖୁଛ ନା ବାବୁର କାମ ମାନେ ଏତେ କାମ ଯେ ତାର ସରିବ ନାହିଁ ସେଇଟା ସେମିତି କରନ୍ତି ଏଇ ଦେଖ ସିଏ ଭାଙ୍ଗିବ ନା କ'ଣ କରିବ ସିଏ ଜାଣିପାରୁନି ଏଇ ଏଇଟା ଭାଙ୍ଗି ହବ ଭାଙ୍ଗି କରନି ସେମିତି ଯୋଉଠି ଥିଲା ସେଇଠି ରଖ ସେ ହାତ ପାଇବନି ସେ ସେଇଠି ରଖିବ ହେଲା ଏଇ ରଖ ନା ରଖ ନା ରଖ ତମେ ରଖ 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 ଦାନ୍ତ ଦେଖା ନା ତୋର କେତେଟା ଦାନ୍ତ ବାହାରୁଛି ଦେଖା କାଇଁ କାଇଁ ଦେଖାଯାଉନି ଦାନ୍ତ ଘଷୁଛୁ ନା ଦାନ୍ତ ଘଷୁଛୁ ନା ବାବୁର ଦାନ୍ତ ଦେଖ ବାଲି କାଇଁ ଖାଉଛୁ ବାଲି କାଇଁ ଖାଉଛୁ ମୁନୁ ତୁ ବାଲି ଖାଉଛୁ ନା ବାବୁ କାଇଁ ଖାଉଛି ବାବୁ କାଇଁ ଖାଉଛୁ ବାବୁ ଖାଉଛି ପରା ବୁଡ଼ୁ ଆମ ମେ ଯେ ଆମ ଛୁଆ